लाभ गिरा 23 तो आड़े को दी जाई दिबो हां हां आ गड़ा 23 कोने कोन हड़ा 25 हो आउरी सुनी देखो ओ खड़ा कथा वार्ता कर दो खड़ा देखो पड़बो धल काडा आइडु आइडी के आ धल काडा बाबू जो कर जो आ जो को क्या हूं कोडा क्या कर को करू तेरा डायरेक्ट तो देना वीडियो काटे मन दिन देई हम हम का बात दे देले बोला ए माड बिटे हे जाउ तो हां तू बजे न हो कथा कहू आ तू मते 23 रे काटी जिवाला 21 रे काटी जिवाला पूरा लेखि के आनो कोन भाई जे खुशी हैला लेखि के आनो पूरा कोन भाई लेखि इंडिया लिखा कोनी 23 रे केंति काटलु जाले 25 को 25 काटे पड़े 25 को 25 काटले देइछि गैप रहइबो 23 रहइबो 23 रे काटले देइ जय जगन्नाथ सांग मैंने आज नुआ ब्लॉग समस्त को वेलकम आशा करुँच आप भल थे मुझे बहुत भल रही ए सप्ताह किंतु बहुत दुख रे अच्छे कौन करा वर्षा पाग जो बहुत दुख ए सप्ताह मैंने ड्यूटी कर होनी आज पलि जाइए पैसा लोभर आज शनिवार पाइटा ना जे पलि जाइए हो देखिए आज कौन कम हो कौन केमती कम हो देखिए आपण मानक गोटे पातर के रोड काटुच कहल गोटे पातर के रोड काटी कह आग देखिए एरा जाऊँ कि ना एरा इन भल ना कह ना भल आर पता जो आनी लाग ना हेरा ये पता बेसी बाकी जाऊँगी नहीं ये जो कड़ा पताटा ना नालीटा कड़ाटा कि नालीटा खोली पार कि ना मो मार मार हिंदी मार जमी मार जमी मार पिलाटा कम छाड़ी देता ना कंट्राक्टर हो जाता भूली जाए कम सब भूली जाए धरब धरब टिके धरब आस्ते हम हम मारे ये आम चलती रिंग मुड़ा 5 इंच रिंग सब मुड़ा हो जाओ चली एरा सब 5 इंच वाल रिंग मुड़ा हो जाओ ये आम पिलाटा खोली पारनी ये है कि लगा लगा कौ पातटा लगो देखिया ए पातटा केमती लास्टिंग जाऊँगी नोट भिड़ी बाहर एगुड़ा जो हुक करा हो सब ताजार दिया हम एगुड़ा ताजा हुक एगुड़ा हुक ये सिस्टम मुदा हो तोर बंधा सरनी कि केतड़ा यही ताजाटा बांधुଛୁ तो भाई 1 2 3 4 4 साल सार सार बेगे सार ना चामड़ी हेला बोई स्पेशल मिस्त्री भाई हो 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 प्रकाश देलो जो सेटरी सबड़ा दे सेटरी सबड़ा ये बढ़िया ये खोलिया को पड़ो जो मसला गुड़ा पड़ी सब हारके पड़ो मसला सफा हे कलम पड़ो यहाँ
ଏଥର ପୁରା ସଫା ହେଇଗଲା ଆଉ ରିଙ୍ଗ ଭିଡ଼ିକିନା ଢଳେଇ ପଡ଼ିବ ଆଉ ତୋଡ଼ା ସଫା କରିବାକୁ ପଡ଼ିବ ଆଉ ନହେଲେ ଢଳେଇ ଲାଗିବନି ସେଥିପାଇଁ ସଫା କରାହେଲା ଆଉ ତାଙ୍କର ବୁହା ଚାଲିଛି ଆଉ କ'ଣ ଉଠଉଛ ବାଲିକି ଗିଟି ଗିଟି ଅଛେ ଏପଟେ ଗୋଟେ ଅଛି ଆଉ ଛୋଟିଆ ଛୁଆଟା ଗୋଟେ ଆଇଛି ଆଉ କ'ଣ ଭାଇ ସବୁ ଲାଗି ନାହିଁ ମାପ ଦିଅ ହ୍ୟାଲୋ କ'ଣ କହିବ କହି ହେଉନି କି ସହି ହେଉନି ନାଇଁ କ'ଣ କରିବା ହଉ ଆଉ ହଁ ହଁ ଏଇଟା ଟେକି ଦେବାକୁ ସବୁ ଅବାଗିଆ ହେଇଯାଉଛି ନହେଲେ ଆଗ ସବୁ ରଖିଦିଅ ଜାଗା ଉପରେ ସବୁ ରଖିଦିଅ ଖାଲି ଉପରେ ଚାମଡ଼ି ହେଲେ ହେବ କି ଏ ଥଣ୍ଡା ପବନକୁ ପୁରା କାଲି ଘୁରୁଛନ୍ତି ଆମେ ତ ତଳେ ତଳା ଗରମ ପବନରେ ଭାରି ହଇରାଣ କ'ଣ କରିବା ଟେପଲା ତତେ ଦେଇଥିଲି ଟେପଲା ତୁ ନେଲୁ ନା ଏଇଟା କ'ଣ ଧରିଛୁ ଟେପ୍ ନୁହେଁ କି ଏଇଟା ଓ ଭାଇ ଚାଲ ଧୀରେ ଧରା ହୁକ ଭଳିଆ ଦେଇଛି ଆହୁରି ବଢେଇନା ଦେଇଥିବୁ ତୁ ହୁକ ପାଇଁ ନେଇଯିବ 23 ହଉଛି 25 ରେ କହିଲା ହବ କିରା 23 ତ ଆଡେ ହୁକ ଦେଇଛି ଯାଇଥିବ ହଁ ହାଁ ଆଉ 23 ହବନି କ'ଣ 25 ହବ ଆହୁରି ଶୁଣି ଦେଖଉନୁ ଖାଡୁଆ କଥାବାର୍ତ୍ତା କରୁଛୁ ଖାଡୁଆ ଦେଖ ଧଲ ଆଉ ଯୋଉ କହୁଛୁ କି ଆଉ କଡା କିଆ କରୁଛୁ କରିବୁ ଏ ମାଡ଼ ପିଟି ହେଇଯାଉଛ ତ ଆଉ ତୁ ମତେ 23 ରେ କାଟିଯିବା 21 ରେ କାଟିଯିବା ପୁରା ଲେଖିକିନା ଆଣନ କ'ଣ ପାଇଁ ଲେଖିକିନା ଆଣନ ପୁରା କ'ଣ ପାଇଁ 23 ରେ କେମିତି କାଟିଲୁ ତାହେଲେ 25 को 25 काटे बोलो 25 रे 25 काटिले ଦେଇଛି ଗ୍ୟାପ ରହିବ 23 ରହିବ 23 ରେ କାଟିଲେ ଓ ଭାଇ ଆଡ଼େ ମାଡ଼ ପିଟ ହେଇଗଲାଣି ସବୁ ବର୍ଷାରେ କାମ କରି ଦେଉନି ଆଉ ବର୍ଷା ଦିନ ପାଗ ଏଭଳିଆ ଟିକେ ରହିବ ନୂଆ ରୋଡ଼କୁ ଖାଲି ପୁରୁଣା କହିଲେ ହବ ଏ ସଞ୍ଜେ ସବୁ ଦେବା ଆଉ ସୁଶୀଳ କ'ଣ କହିଲ ଯେ ଖାଇବନି କି ଆଜି ଢାବା ଯିବ ନାଇଁ ହଁ ଢାବା ଯିବ ଖାଇବା ଆଣିନ କି ଆଜି ହେ ମନ୍ଦିର ତ ଭଲ ଖାଇବା ମିଳିବ ନା ଭାଇ ପାଖରେ ଖାଇଦେବା ଚାଲ ଚାଲ ବୋଇଲେ ହବ କି ମ୍ୟାଡ଼ାମ୍ ସବୁ ଲଗେଇଦେବା ନହେଲେ ଏତା ଜାଗଡ଼ରେ ହେ ମାଲ କାଟୁନ କ'ଣ ପାଇଁ ताजा जो ताजा माल काट दियो है माल काट दियो हाँ भंगा है सेगा कल ना रस्ते बुझे ଏବେ କିନ୍ତୁ ଗୋଟେ ହେଇଯାଇଛି ଆମର ଖାଇବା ଟାଇମ୍ ଆଉ ଓ ହେ ଖାଅ ଖାଅ ଖାଇବା ଟାଇମ୍ରେ ଖାଆନ୍ତି ବିଜି ରହିଲେ ହୁଏ ଓ ପ୍ରକାଶ ଖାଅ ହେ ତୁଣ କ'ଣ ଆଣିଛ ତୁମ କ'ଣ ଆଣିଛ ତ ଦେଖା ଟିକେ ଲେମ୍ବୁ କ'ଣ ଖାଲି ବିଜି ରହିଲେ ହୁଏ ଖାଇବା ଟାଇମ୍ରେ ହେଁ ଖାଅ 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 ହେଲା କ'ଣ ତାଲା ପଡ଼ିଯାଏ ଖାଇବା ଆଣୁନ ଆଉ ହଇରାଣ ହବ ଆଉ ବାଟରେ ରଖିଦେଲେ ହବ କି ନହେଲେ
କେତେ ନେଲେ ଗିରେଡ଼ା କେତେ 100 ଟଙ୍କା ସାଦା ହେଇ ମନ୍ଦିରରୁ ଆଣିଲୁ କ୍ଷୀରିଟା ଆଣିଲୁନି କ୍ଷୀରିଟା 10 ଟଙ୍କା ଆଉ ନାଇଁ ହଉ ଖାଇଦେ କ'ଣ ଭାଇ ରୋଷେଇ ଚାଲିଛି ତ କ'ଣ ରୋଷେଇ ଅଛି ଦେଖିବା କ'ଣ ମାଛ କି ଏ ପିଲାଟା ଆମର ମାଛ ରୋଷେଇ କରୁଛି ଆଜି ତାହେଲେ ଆଉ ଆଗତିରା ରୋଷେଇ କରିବା କଥା କି ନୁହେଁ ଆମେ ଖାଇ ସାରିଲା ପରେ ରୋଷେଇ କରୁଛୁ ନା ଭଲ ଆଉ ଏଇଟା ଭଲ କାମ ନୁହେଁ ହେଲା ହଉ ରୋଷେଇ ଭାଇ ରୋଷେଇ କରିକିନା ଖାଇଦିଅ ଆଉ ଜରିଆ ବର୍ଷା ବହୁତ ଜୋରରେ ବର୍ଷା ହଉଛି ଆମ ଆଡ଼େ ଆଉ ଇଆଡ଼େ କ'ଣ ଭାଇ ବନଉଛ ଇଆଡ଼େ କ'ଣ ବନଉଛ ହୁକ କି ହଁ ବନ ଚାଲୁ ଆଉ ଚାଲୁ ଆଉ ଭାଇ ଏ ପାଗରେ ଆଉ କ'ଣ ଉପରେ କାମ କରିବ କି ଚାଲୁ ଆଉ କେତେ ଜୋରରେ ବର୍ଷା ହଉଛି ଆମ ଆଡ଼େ ଦେଖ ବାହାରିଲେଣି ଆଉ ଚାଲ କ'ଣ ହେଇଛି କି ଉଜର ଯାଇଛି କି କାହାର ଯିବ ପ୍ରକାଶର ହଉ ଚାଲ ଏଇ ଛକ ଟିକେ ଚାଲ ଦେଖିବା ନହେଲେ ଗାଡ଼ିରେ ଇଏ କରିକି ନେଇଯିବା ଆଉ ଓକେ ଚାଲ ଆହୁରି ମେଘ ହେଲାଣି ଯେ ଚାଲ ଯିବା ଡ୍ୟୁଟି ଆମର ଆଜି ଛୁଟି ହେଇଯାଇଛି ଆଉ ଆଜି ପାଇଁ ଏତିକି କାଲିକା ଦେଖା ହବା ଆଉ